ସମ୍ପର୍କକୁ ଏ ଦି ଜଣ ପାପର ଆଖ୍ୟା ଦେବାକୁ ବି ପଛଉନାହାନ୍ତି। ଆମେ କିନ୍ତୁ ପ୍ରମାଣ ଦେବା ସେମାନେ, ପ୍ରମାଣ ଦେବା ଏମାନଙ୍କୁ ଆମ ଭିତରେ ଥିବା ପ୍ରକୃତ ସମ୍ପର୍କଟା କ'ଣ। ଆରେ ମୋ ମତେ ଚିଡ଼ାଇଛୁ କାହିଁକି? ବଡ଼ ପାଟିରେ ଚିତ୍କାର କରି କହିଦେ ଆମ ଭିତରେ ଥିବା ସମ୍ପର୍କଟା ପାପର ନା ପୁଣ୍ୟର? ହେ ଶିବାନୀ ଆଲୋ କହିଦେ, ପୁଣ୍ୟର ନା ପାପର? কইপারব তুমি সত্যবান মজা ভাই কইপারবে এ নরকর কীটটা মা সতী সীতাঙ্ক সহিত সমান। বড় ভাউজ কোন কইপারবে আম বড় ভাই রামচন্দ্রক দ্বিতীয় অবতার? আরে কুহ তমনে চুপ রইল কাইকে? কিন্তু ମୁଁ ଚୁପ ରହିବିନି, ପ୍ରମାଣ ଦେବି ମୁଁ। ହେ ଶିବାନୀ আকর ভাই মিଛ କହିଲ, କାହିଁକି ତୁ ମିଛ କହିଲ? କେତେ ଥର ତୁମ ସହିତ ବାପ ସମ୍ପର୍କ ରଖିଛୁ? କେତେ ଥର ତୁମର ଏ ଦେହଟାକୁ ଚୋରା ମତେ ଚୋରା? ଆରେ ଏ ଦୁନିଆରେ ଧର୍ମ ବୋଲି କ'ଣ କିଛି ନାହିଁ। ମୁଁ ବରବାଲା କ'ଣ ଅନ୍ଧ ହେଇଯାଇଛି? କାଲ ହେଇଯାଇଛି ସେ? ଆରେ ସେ କ'ଣ କିଛି ଦେଖି ପାରୁନି, କିଛି ଶୁଣି ପାରୁନି? ଏ ଶିବାନୀ ତୁ ତ ନିଜ ମୁହଁରେ ସ୍ୱୀକାର କରୁଛୁ ନା ମୋ ସହିତ ତୋର ଭାବ ସମ୍ପର୍କ ଅଛି। ଆଜି ସେଇ ଭାବ ସମ୍ପର୍କକୁ ମୁଁ ପୁଣ୍ୟର ରୂପ ଦେବି। ମୋ ପାଇଁ ତୋ ଦେହରେ ଲାଗିଥିବା ସବୁ ତକ ପାପକୁ ଧୋଇଦେବା ପାଇଁ ଏବେ ମୁଁ ତୋତେ ସିନ୍ଦୁର ପିନ୍ଧେଇବି। କାହିଁକି ଆଉ ଭାଇ ବୋଲି ଡାକୁଛୁ? ଆରେ ତୋ ଭାଇ ଆସତ ସାମନ୍ତରାୟ ମରି ଯାଇଛି। ଆଉ ଏବେ ଯିଏ ତୋ ଆଖି ସାମ୍ନାରେ ଠିଆ ହେଇଛି ସେ ତୋର ଭାବି ସ୍ୱାମୀ ଆସତୋଷ। ହେ ଶିବାନୀ ଏବେ ମୁଁ ତୋ ସହିତ ଗୋଟେ ନୂଆ ସମ୍ପର୍କରେ ଯୋଡ଼ିବାକୁ ଚାହୁଁଛି। ଚାଲ ଶିବାନୀ ଆମ ଗାଁ ମନ୍ଦିରରେ ଥିବା ସେ ଠାକୁରାଣୀ ମନ୍ଦିରକୁ ଚାଲ। ସେଇ ମନ୍ଦିରରେ ଠାକୁରାଣୀକୁ ସାକ୍ଷୀ ରଖି ମୁଁ ତୋତେ ସଖା ସିନ୍ଦୁର ପିନ୍ଧେଇବି। ଆରେ ଠିଆ ହେଲୁ କାହିଁକି? ଚାଲ ମୋ ସହିତ ଚାଲ। ଆଉ କାହିଁକି ମୋ ଗୋଡ଼ ଧରୁଛୁ? କାହିଁକି ଭାଇ ବୋଲି କହି କାନ୍ଦୁଛୁ? ହ୍ୟାଲୋ ଏ ଶିବାନୀ ଏମାନଙ୍କୁ ବଞ୍ଚେଇବା ପାଇଁ ତୁ ମିଛ କହିଲୁ ନା? କାଳେ ମୋ ସାନ ଭାଇ ରୁଦ୍ରର କଥାଟା ମିଛ ବୋଲି ପ୍ରମାଣ ହେଇଗଲେ ସେ ମୋ ଠାରୁ ଦୂରେଇ ଯିବ। ସେଇଥିପାଇଁ ତୁ ମିଛ କହିଲୁ ନା? ଶିବାନୀ ଏମାନଙ୍କ ମନ ଭିତରେ ଲାଗିଥିବା ସନ୍ଦେହର ଅଳନ୍ତୁ ସଫା ହବ କେମିତି? ସଫା ହବ ଭାଇ, ନିଶ୍ଚିତ ସଫା ହବ। କେମିତି? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି ଭାଇ। ଆଜି ଏବେ ଘର ଛାଡ଼ି ମୁଁ ଚାଲି ଯିବି।
ତୁ ଏ ଘର ଛାଡ଼ି ଚାଲିଯିବୁ। ଏ ସ୍ୱପ୍ନପୁରୀରେ ରହିବାର ଅଧିକାରେ ମହାବାପିନରେ ଆସିବ କୋଉଠିରେ ବସିବା ପାଇଁ। ପାପ ସମୁଦ୍ରରେ ଗାଧେଇ ଗାଧେଇ ମୋ ଦେହ ସାରା ତ ପାପ। ଯୋଉ ପାପରେ ଅଛି ହଳାହଳ ବିଷ। ଛାଡ଼ ସେ ସବୁ କଥା। ଏଠି ମୋର ଅନେକ ଦିନ ରହିଗଲେଣି। ଆସିକି ତ ରଖିବାର ଦିନ ବାର ମୋର ସରିଗଲାରେ ବସିବା ଭାଇ। ମୁଁ ଏବେ ଘର ଛାଡ଼ି ଚାଲିଯିବି ମୁଁ। ଶିବାନୀ ନାହିଁ, ତମର ଯଦି ଚାଲିଯିବାର ଥିଲା ତାହେଲେ କାହିଁକି ସ୍ନେହ ପ୍ରେମର ମଜବୁତରେ ଆମକୁ ବାନ୍ଧି ରଖୁଥିଲ? ତମେ ଏଠୁ ଚାଲିଗଲେ ପ୍ରତି ମୁହୂର୍ତ୍ତରେ ମୋର ତମ କଥା ମନେ ପଡ଼ିବ ଶିବାନୀ। ପ୍ରତି ମୁହୂର୍ତ୍ତରେ ତମ କଥା ଭାବି ଭାବି ମୁଁ ବହୁତ କାନ୍ଦିବି। ଭାଉଜ ତମେ କାହିଁ କାନ୍ଦୁଛ? ତମେ ଯେମିତି କାନ୍ଦୁଛ ସମସ୍ତେ ଭାବିବେ ଏ ଶିବାନୀଟା ଘର ଛାଡ଼ି ଯାଉନି, ଏ ଶିବାନୀଟା ମରି ଯାଇଛି। ଶିବାନୀ ଆଲୋ ଏ ଶିବାନୀ, ଆଲୋ ତୁ ଏ ଘର ଛାଡ଼ି ଚାଲିଗଲେ ମୁଁ ବଞ୍ଚିବି କେମିତି ଲୋ? ତୁ କ'ଣ ଜାଣିନୁ ତୋତେ ଚୋରି ଚୋରି ତୋର ଏ ମଝିଆ ଭାଇଟା ଖାଲି କାନ୍ଦିବ। ଥାଉ ଥାଉ ଥାଉ, ସେ କନ୍ଦା କନ୍ଦି ପରେ କରିବ, ଆଗେ ଏଇଟାକୁ ଏଠୁ ବିଦା କର। ସେ ଏଠୁ ବିଦା ହବ, ହେଲେ ବିଦା ହବା ଆଗରୁ 7 ତଳ ପାଣି 8 ତଳ ପୋଖରୀ ଥିବା ସତ କଥାଟା କହିକି ଯିବ। ନାଇଁ ମଝିଆ ଭାଇ, ସେ ସବୁ କଥା ତ କିଛି ବି କହନା। ସେ ସବୁ କଥା ତ କିଛି ବି ମନେ ପକାନାରେ। ତୁ ବି ମନେ ପକା ଶିବାନୀ, ତୁ ଯଦି ଘରେ ରହିଥିଲୁ ଯୋଉ ସତ ନେଇକି ରହିଥିଲୁ, ତୁ ଯଦି ଘର ଛାଡ଼ି ଚାଲିଯିବା ପାଇଁ କହୁଛୁ, ହେଲେ ମୁଁ କାହିଁ ଚୁପ୍ ରହିବି? ସବୁ ସତ କଥା ଆଜି କହିଦେବି। ନାଇଁ ନାଇଁ ନାଇଁ, ଶିବାନୀ କୁଆଡ଼େ ଯିବେ ଯେ? ମୁଁ ଶିବାନୀକୁ କୁଆଡ଼େ ଛାଡ଼ିବିନି। ଶିବାନୀ ଏଇଠି ରହିବେ, ଏଇ ଘରେ ରହିବେ, ମୋରି ପାଖରେ ରହିବେ। ମୁଁ ତାকে ତୁ କିଏ? ରୁଦ୍ରର ସ୍ତ୍ରୀ ଦାମିନୀଟି? ହଠାତ୍ କଣ୍ଠସ୍ୱର ବଦଳିଗଲା କେମିତି? ସେ ତାଙ୍କ କଣ୍ଠସ୍ୱର ବଦଳି ଦେଇପାରନ୍ତି, ହେଲେ ମୁଁ ନୁହଁ। ରୁଦ୍ର, ତୋର ଯେତେବେଳେ 3ଟା କିଡନୀ ଖରାପ ହେଇଥିଲା, ତୁ ଯେତେବେଳେ ସେନ୍ସଲେସ୍ ହେଇ ରାସ୍ତାରେ ପଡ଼ିଥିଲୁ, ଆରେ କିଏ କିଏ ତ ଜୀବନକୁ ବାଜି ଲଗେଇ ତୋତେ ଗୋଟାଏ କିଡନୀ ଦେଇଥିଲା? ସେ ଆଉ କେହି ନୁହେଁ ରେ, ସେ ହଉଛି ଏଇ ଶିବାନୀ। ହେଲେ ଦାମିନ ତ କହିଥିଲା ମୋ ପାଇଁ ଗୋଟାଏ କିଡନୀ ସେ ଦେଇଛି, ତା ପେଟରେ କଟାଟା କରି ମୁଁ ଦେଖିଛି। ତୋ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ ସେ ଜାଣି ଶୁଣି ତା ପେଟଟାକୁ କାଟି ଦେଇ, ତାହେଲେ ସତ କଥା ଜାଣିଲା ପରେ ବି ଦୌଡ଼ି ପଳେଇଲା କାହିଁକି? ତାମାନେ ଦାମିନ ମୋତେ ମିଛ କହିଥିଲା। ଏ କଥା ମିଛ ମାନେ ଆଜି ପର୍ଯ୍ୟନ୍ତ ଯାହା ସବୁ କହିଛି ସବୁ ମିଛ। ଏ ଦାମିନକୁ ବିଶ୍ୱାସ କରି ତା ମିଛକୁ ସତ ବୋଲି ଭାବି ନାଇଁ। ଆରେ ବେଦେ ଛାଡ଼େ ବେଦେ ମୋ আজ এ ঘর আও কেই ধোয়া পিতা হব সেই দামিনে। রুদ্র, ঘরে যাଉଛ ତୁ? ଯାଉଛି ଦାମିନୀକି ପିଟି ପିଟି ଏଇଠିକି ନେଇ ଆସିବି, ଆଉ ଏଇଠି ସମସ୍ତଙ୍କ ଆଗରେ ସେ ମାନିବ କୋଉଟା ସତ ଆଉ କୋଉଟା ମିଛ। ଆଉ ମୁଁ ତାକୁ ବୁଝେଇଦେବି ମିଛ କହିବାର ପରିଣାମଟା କେଡ଼େ ଭୟଙ୍କର। ରୁଦ୍ର, କୋଉଠି ବସ କରିବି? ପାଗଳ ନାଇଁ, ଏମିତି ଛୋଟ ଛୋଟ କଥାରେ ସଂସାରକୁ ଭାଙ୍ଗି ଦିଆଯାଏ। ଶୁଣ ରୁଦ୍ର, ମୁଁ ତ ବଡ଼ ଭାଇ କହୁଛି, ତୁ ସାନ ବୋଉକୁ କ୍ଷମା ଦେବା ପାଇଁ ବାଧ୍ୟ।
भाई